ଥରେ ଗୋଟେ ଘରେ ଶାଶୁ ବୋହୂ ବହୁତ ଖୁସିରେ ରହୁଥିଲେ। ଦିନେ ଜଣେ କୁଣିଆ ଆଗରେ ଶାଶୁ କଥା ହେଉଥିଲେ କି ଝିଅ ଚିନି ସମାନ ହୋଇଥାଏ ଓ ବୋହୂ ଲୁଣ ପରି। ଏହିସବୁ କଥା ବୋହୂ ଶୁଣିଦେଲା। ସେଇ ଦିନରୁ ବୋହୂର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିଲା, ଆଉ ସେ ଦୁଃଖୀ ରହିବାକୁ ମଧ୍ୟ ଲାଗିଲା। ଏସବୁ ଦେଖି ଶାଶୁ ବୋହୂକୁ ପାଖକୁ ଡାକି ପଚାରିଲେ, "ମା ରେ, ତୋର କ'ଣ ହେଇଛି? ତୁ ଏମିତି ଉଦାସ କ'ଣ ପାଇଁ ରହୁଛୁ? କ'ଣ ହେଇଛି ତୋର?" ବୋହୂ ସବୁର କାରଣ ଖୋଲି କହିଲା ଶାଶୁଙ୍କ ଆଗରେ। ଶାଶୁ ଟିକେ ହସି ଦେଇ କହିଲେ, "ମା ରେ, ତୁ ମୋ କଥାକୁ ଭୁଲ ଅର୍ଥରେ ବୁଝିଲୁ। ମୋର କହିବାର ଅର୍ଥ ସେଇଆ ନଥିଲା। ଝିଅ ଏଇଥିପାଇଁ ଚିନି ସମାନ ହୋଇଥାଏ କାରଣ ସେ ଯାହା ବି କଲେ ଆମକୁ ମିଠା ଲାଗିଥାଏ, ସେ ଭୁଲ ହଉ କି ଠିକ୍ ହଉ। କିନ୍ତୁ ବୋହୂ ଲୁଣ ସମାନ ଏଇଥିପାଇଁ ହୋଇଥାଏ କାରଣ ଆମେ କେବେ ବି ତା'ର ଋଣ ଶୁଝି ପାରିନଥାଉ। ସେ ବହୁତ ସେବା ଯତ୍ନ କରେ ପର ଝିଅ ହେଇକି ବି। ଆଉ ଯେପରି ଲୁଣ ବିନା ଖାଇବାର ସ୍ୱାଦ ଆସିନଥାଏ, ସେମିତି ବୋହୂ ବିନା। ବୋହୂ ବୁଝିକି ଖୁସିରେ ରହିଲା।